ସମ୍ବିଧାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭୋଜନ କରିବା ପୂର୍ବରୁ ଏହି ମନ୍ତ୍ର ଉଚ୍ଚାରଣ କରି ଭୋଜନ କରିବା ଉଚିତ। ଓମ୍ ଜଂ ଜଂ ଜନାର୍ଦ୍ଦନ ମମ ସ୍ୱାସ୍ଥ୍ୟ ବର୍ଦ୍ଧକମ୍ କୁରୁ। କୌଣସି ଶୁଭକର୍ମ କରିବା ସମୟରେ ଓମ୍ ମାଧବାୟ ନମଃ ଉଚ୍ଚାରଣ କରି କାର୍ଯ୍ୟାରମ୍ଭ କରିବା ଉଚିତ। କୌଣସି କାର୍ଯ୍ୟରେ ଘରୁ ଯାତ୍ରା କରିବା ସମୟରେ ଓମ୍ ବାମନାୟ ନମଃ ଉଚ୍ଚାରଣ କରି ଯାତ୍ରା କରିବା ଉଚିତ। ରାତ୍ରରେ ଶୋଇବାକୁ ଯିବା ସମୟରେ ପଶ୍ଚିମ କିମ୍ବା ଉତ୍ତର ଦିଗକୁ ମୁଖ କରି ଓମ୍ ପଦ୍ମନାଭାୟ ନମଃ କିମ୍ବା ଓମ୍ ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣଂ ସଂସ୍ଥିତା ନମସ୍ତସ୍ୟୈ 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 ନମ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହିତ ଓମ୍ ଉଚ୍ଚାରଣ କରୁ କରୁ ଶୟନ କରିବା ଉଚିତ। ଯଦି ନିଦରେ ଶୋଇ କୌଣସି ଅଶୁଭ ସ୍ୱପ୍ନ ଦେଖନ୍ତି ତେବେ ଓମ୍ ଗୋବିନ୍ଦାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିପାରିବେ। ଏହାଦ୍ୱାରା ଦୁଃସ୍ୱପ୍ନର ପ୍ରଭାବ ଦୂର ହୋଇଥାଏ। ଯେକୌଣସି ବିପଦ ସମୟରେ ଓମ୍ ମଧୁସୂଦନାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରିବା ଉଚିତ। ଯଦି ମୃତ୍ୟୁ ସମୟ ସନ୍ନିକଟ ବୋଲି ଅନୁଭବ ହେଉଛି ତେବେ ଅନ୍ତିମ ଶଯ୍ୟାରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର କିମ୍ବା ଓମ୍ ନାରାୟଣାୟ ନମଃ ଏହି ମନ୍ତ୍ର ଏଥିରୁ ଯେକୌଣସି ମନ୍ତ୍ରକୁ ବାରବାର ଉଚ୍ଚାରଣ କରିବା ଉଚିତ।